ପିଲାମାନେ, ପ୍ରବଳ ଖରା ସମୟରେ ତୁମେ ଯେପରି ହାତରେ ପାଣି ବୋତଲ ଓ ଛତା ଧରି ବିଦ୍ୟାଳୟକୁ ଆସ, ସେହିପରି ଏ କରୋନା ମହାମାରୀ ସମୟରେ ତୁମେ ବା ତୁମର ପରିବାର ସଦସ୍ୟ ଯଦି କେହି ଦରକାରୀ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ ତାଙ୍କୁ ସାନିଟାଇଜର ଓ ମାସ୍କ ପିନ୍ଧିବାକୁ କୁହନ୍ତୁ। କାରଣ ଯଦି ଥରେ କରୋନା ତମ ଘର ଭିତରକୁ ଆସେ, ତୁମ ପରିବାର ସହିତ ତୁମ ଅଞ୍ଚଳ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯଥା ସମ୍ଭବ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପିଲାମାନେ, ଯଦି ମୋ ଭିଡିଓ ଭଲ ଲାଗୁଛି, ତେବେ ଅନ୍ୟ ପିଲାମାନଙ୍କୁ ସେୟାର କରନ୍ତୁ, କାରଣ ତମର ସେଇ ଛୋଟ ପ୍ରୟାସ ଅନ୍ୟ ପିଲାଙ୍କୁ ପାଠ ପଢେଇବାରେ ସାହାଯ୍ୟ କରିବ। ଆସ ପିଲାମାନେ, ମୁଁ ତମକୁ କେତେକ ଚିତ୍ର ଦେଖେଇବି। ସେ ଚିତ୍ରରେ ତମେ କେବଳ ସେଇ ପକ୍ଷୀ ମାନଙ୍କର ଥଣ୍ଟକୁ ଲକ୍ଷ୍ୟ କରିବ। ସେ ଥଣ୍ଟରେ କେଉଁ ଥଣ୍ଟ ସିଧା ଆଉ କେଉଁ ଥଣ୍ଟ ବଙ୍କା ଅଛି, ଲକ୍ଷ୍ୟ କର। ପିଲାମାନେ, ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କର। ତେବେ ପିଲାମାନେ, କିଛି ଚଢେଇର ଥଣ୍ଟ ଏମିତି ଅଛି, ଲକ୍ଷ୍ୟ କର, ଲକ୍ଷ୍ୟ କର। କିଛି ଚଢେଇର ଥଣ୍ଟ ପୁରା ଏମିତି ଅଛି ସିଧା, ଆଉ କିଛି ଚଢେଇର ବଙ୍କା ଅଛି, ଏମିତି ଅଛି। ବୁଝିପାରିଲ? କିଛି ଚଢେଇର ଥଣ୍ଟ କେମିତି ଅଛି? ଏମିତି ଅଛି। ଆଉ କିଛି ଚଢେଇର ଥଣ୍ଟ କେମିତି ଅଛି? ଏମିତି ଅଛି, ଏଇଭଳିଆ ବଙ୍କା ଅଛି। କିଛି ଚଢେଇର ସିଧା ଅଛି। ପିଲାମାନେ, ଏଇ ସିଧାଗାରୁ ରେଖାଖଣ୍ଡ ବୋଲି କହୁ। ଆମେ ରେଖାଖଣ୍ଡ ବିଷୟରେ ପଢିଥିଲେ, ଟିକେ ଆମେ ଜାଣିଦବା। ଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଲକ୍ଷ୍ୟ କର, ଦୁଇଟି ପ୍ରାନ୍ତ ବିନ୍ଦୁ। ଏହାର ନାହିଁ ରେଖାଖଣ୍ଡର ନାମ କ ଆଉ ଖ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। କେତେ ପ୍ରାନ୍ତ ବିନ୍ଦୁ ଅଛି? ଦୁଇଟି। ହେଲା? ଆଉ ଏଟା ହଉଛି ବକ୍ର ରେଖା। କଣ କି ରେଖା? ବକ୍ର ରେଖା। ବକ୍ର ରେଖାର ମଧ୍ୟ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଲକ୍ଷ୍ୟ କର। ୟାର ଧର ଗ ଆଉ ଘ ପ୍ରାନ୍ତ ବିନ୍ଦୁ ଅଛି। କିନ୍ତୁ ଏଇ କ ଖ, କ ଖ ରେଖାଖଣ୍ଡ ଯୋଉ ଅଛି, କ ଖ ରେଖାଖଣ୍ଡ ଆମେ ସ୍କେଲ ସାହାଯ୍ୟରେ ମାପୁ। ଆଉ କିନ୍ତୁ ଗ ଆଉ ଘ ରେଖାଖଣ୍ଡକୁ ଆମେ କିପରି ମାପିବା? ନା, ମାପିବା ପାଇଁ ଆମେ ସୂତା ଆଉ ସ୍କେଲ ବ୍ୟବହାର କରିବା। ରେଖାଖଣ୍ଡକୁ ମାପିବା ପାଇଁ ଆମେ ସ୍କେଲ ବ୍ୟବହାର କରିବା ଆଉ ବର୍ଗ ରେଖାକୁ ମାପିବା ପାଇଁ ଆମେ ସୂତା ଆଉ ସ୍କେଲ ବ୍ୟବହାର କରିବା। ତାପରେ ଆକୁ ଆମେ ମାପି ପାରିବା। ହେଲା ପିଲାମାନେ, ଏ ବିଷୟରେ ତମେ ଚତୁର୍ଥ ଶ୍ରେଣୀରେ ପଢିଥିଲ। ତାପରେ ଆମେ ଆସ ଆଉ କିଛି ଚିତ୍ର ବିଷୟରେ ଜାଣିବା। ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀରେ କୋଣ ବିଷୟରେ ପଢିଥିଲେ। ବଡ କୋଣ, ସାନ କୋଣ, ସମକୋଣ ବିଷୟରେ ପଢିଥିଲେ। ଆସ, ମୁଁ ଏଇ ପକ୍ଷୀର ଚିତ୍ର ଦେଖାଉଛି। ସେଇ ପକ୍ଷୀର ଚିତ୍ରରେ ସେମାନେ ପାଟି ମେଲା କରି ରଖିଛନ୍ତି। ହେଲା? ସେଇ ତା ଭିତରେ ଥିବା କୋଣ ଗୁଡିକ ଖୋଜିବା। କୋଉଟା ବଡ କୋଣ, କୋଉଟା ସାନ କୋଣକୁ ଜାଣିବା। ଆସ ପିଲାମାନେ, ଚିତ୍ରକୁ ଦେଖ। ଦେଖିଲ ଚିତ୍ରକୁ? ବାସ, ଏ ବିଭିନ୍ନ ପାଟି ଚଢେଇ, ଚଢେଇ ମାନେ ସବୁ ପାଟି ମେଲା କରି ରଖିଛନ୍ତି। ହେଲା? ସେ କୋଣ ଗୁଡିକ ଲକ୍ଷ୍ୟ କର। ତେବେ ପିଲାମାନେ, ମୁଁ ହାତ ଦେଖ କରିଛି, ହାତ ଏମିତି। ଏଇ କୋଣ, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହଉଛି, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହଉଛି, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହଉଛି, ଏଠି ମଧ୍ୟ କୋଣ। ପିଲାମାନେ, କୋଣ ବିଷୟରେ ଜାଣିବା ପୂର୍ବରୁ ଆମେ ବର୍ତ୍ତମାନ ଏଇ ଚିତ୍ର ତିନିଟାକୁ ଆମେ ଲକ୍ଷ୍ୟ କରିବା। ଏଇ ଚିତ୍ରଟା ତିନିଟାକୁ ଜାଣିବା। ଏଇ ଚିତ୍ର ତିନିଟା କଣ, ଲକ୍ଷ୍ୟ କର। ପ୍ରଥମ ଚିତ୍ରକୁ ଆମେ ବର୍ତ୍ତମାନ ଜାଣିଲେ, ଆଉ ଟିକେ ମୁଁ ଖାଲି କହିଦଉଛି। କ ଆଉ ଖ ରେଖାଖଣ୍ଡ, ଏଟା ଗୋଟେ ରେଖାଖଣ୍ଡ। ହେଲା? କ ଖ ରେଖାଖଣ୍ଡ ହେଲା। ଏଇ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। କ ଗୋଟେ ପ୍ରାନ୍ତ ବିନ୍ଦୁ, ଖ ଗୋଟେ, ଖ ଗୋଟିଏ ପ୍ରାନ୍ତ ବିନ୍ଦୁ ଆଉ କ ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ଏ ରେଖାଖଣ୍ଡର ଦୈର୍ଘ୍ୟ କେମିତିରେ? କ ଆଉ ଖ ମଧ୍ୟରେ ଥିବା, କ ଆଉ ଖ ମଧ୍ୟରେ ଥିବା ଦୂରତାକୁ ରେଖାଖଣ୍ଡର ଦୂରତା କୁହାଯାଏ। ମନେ ହେଲା? କ ଆଉ ଖ ମଧ୍ୟରେ ଥିବା ଦୂରତାକୁ ରେଖାଖଣ୍ଡର ଦୂରତା ବୋଲିକି କୁହାଯାଏ। ଆଉ ଏଇ ରେଖାଖଣ୍ଡକୁ ଆମେ ସ୍କେଲ ସାହାଯ୍ୟରେ ମାପି ପାରିବା। ତ ଦ୍ୱିତୀୟ ଚିତ୍ରକୁ ଯିବା। ହେଲା? ଚ ଆଉ ଛଅ ଚିତ୍ର ଗୋଟେ ଅଛି। ହେଲା? ଚ ଠାରୁ ଛଅ ପର୍ଯ୍ୟନ୍ତ ଛଅଟା ଅସରନ୍ତି ଭାବେ ଆଗକୁ ଲମ୍ବି ଯାଇଛି ଛଅ, ସେଥିପାଇଁ ଛଅ ପାଖରେ ଗୋଟେ ତୀର ଅଛି। ମନେ ରହିଲା? ଚ ଠାରୁ ଛଅ ଆଡକୁ ଅସରନ୍ତି ଭାବେ ଲମ୍ବି ଯାଇଛି, ସେଥିପାଇଁ ଛଅ ପାଖରେ ଗୋଟେ ତୀର ଅଛି। ଏଇ ଯୋଉ ଚିତ୍ରକୁ ଆମେ ରଶ୍ମି ବୋଲି କହିବା। କଣ କହିବା? କଣ କହିବା ଏ ଚିତ୍ରକୁ? ନା, ରଶ୍ମି ବୋଲି କହିବା। ହେଲା? ସେବେଳେ ଉପରେ ଚିତ୍ରକୁ କଣ କହିଲେ? ନା, ରେଖାଖଣ୍ଡ ବୋଲି କହିଲେ। କଣ କହିଲେ? ନା, ରେଖାଖଣ୍ଡ। ମନେ ରହିଲା? ଏ ଚିତ୍ରକୁ ଆମେ ରଶ୍ମି ବୋଲିକି କହୁ। ରଶ୍ମି, ଏଥିରେ ଆଦ୍ୟ ବିନ୍ଦୁ ଅଛି। ଆଦ୍ୟ ବିନ୍ଦୁ ବା ମୂଳ ବିନ୍ଦୁ ଏଇ କୁହାଯାଏ। ସେଇ ଚ ହଉଛି ଏଠି ଆଦ୍ୟ ବିନ୍ଦୁ ବା ମୂଳ ବିନ୍ଦୁ। ହେଲା? ବୁଝିପାରିଲ? ଚ ହଉଛି ଆଦ୍ୟ ବିନ୍ଦୁ ବା ମୂଳ ବିନ୍ଦୁ। ତାପରେ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ତୃତୀୟ ଚିତ୍ରରେ କଣ ଅଛି? ନା, ଫ ପାଖରେ ଗୋଟେ ତୀର, ଫ ପାଖରେ ତୀର ଚିହ୍ନ ଗୋଟେ ଅଛି, ଫ ପାଖରେ ତୀର ଚିହ୍ନ ଅଛି। ପ, ପ ଅସରନ୍ତି ଭାବେ ଆଣିକି ଲମ୍ବିଛି, ଫ ମଧ୍ୟ ଅସରନ୍ତି ଭାବେ ଫ ଆଡିକୁ ଲମ୍ବି ଲମ୍ବି ଯାଇଛି। ଏ ଚିତ୍ରକୁ କଣ କହିପାରେ ଆମେ? ନା, ସରଳ ରେଖା କହୁ। କଣ କହୁ ଆମେ? ସରଳ ରେଖା କହୁ। ମନେ ରହିଲା? ଏ ଚିତ୍ରକୁ କଣ କହୁ? ସରଳ ରେଖା କହୁ। ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଇଏ ଏପଟକୁ ଆଉ ସେପଟକୁ ଦି ପାଖକୁ କ ଆଡିକି ଆଉ ଖ ଆଡିକି ଅଶ୍ରନ୍ତି ଭାବେ ଲମ୍ବିଛି। ଆମେ ଚିତ୍ର ବିଷୟରେ ଜାଣିଲେ, ଏବେ ଆସ କୋଣ ବିଷୟରେ ଜାଣିଲେ। ପିଲାମାନେ, ଏ ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରେ କଣ କଣ ଦେଖୁଛ, ମତେ ଖାଲି କୁହ। ଆଚ୍ଛା, ଚିତ୍ରରେ ଲକ୍ଷ୍ୟ କରୁଛ, କ ଆଉ ଖ ଗୋଟେ ରଶ୍ମି ଅଛି। କ ଖ ରଶ୍ମି ଅଛି ନାଇଁ? କ ଆଉ ଖ ଗୋଟେ ରଶ୍ମି ଅଛି, ଆଉ ଗୋଟେ କ ଆଉ ଗ ଗୋଟେ ରଶ୍ମି ଅଛି। ଲକ୍ଷ୍ୟ କରୁଛ? କ ଆଉ ଗ ଗୋଟେ ରଶ୍ମି ଅଛି। କ ଖ ରଶ୍ମି ଗୋଟେ ଅଛି। ଏଟା ରଶ୍ମିର ସାଙ୍କେତିକ ଚିହ୍ନ। କ ଖ ରଶ୍ମି ଅଛି, ଆଉ ଗୋଟେ କ ଗ ରଶ୍ମି ଅଛି। ବୁଝିପାରିଲ? ଦେଖ, ଏମାନଙ୍କର ମୂଳ ବିନ୍ଦୁ କିଏ ଅଛି ବା ଆଦ୍ୟ ବିନ୍ଦୁ କୁହାଯାଏ ବା ପ୍ରାନ୍ତ ବିନ୍ଦୁ ମୁଁ କହିଥିଲି। ମୂଳ ବିନ୍ଦୁ କିଏ ରେ? କ ର କ ଏଠି ମୂଳ ବିନ୍ଦୁ। କ ଆଉ ଖ, କ ଏଠି ମୂଳ ବିନ୍ଦୁ ହେଲା। ଖ ଆଉ ଗ, କ ଆଉ ଗ ର ମୂଳ ବିନ୍ଦୁ ସେଇ କ। ବୁଝିପାରିଲ ଏଠି? ତାହେଲେ ଏଠି କ ଆଉ ଖ ରଶ୍ମି ଆଉ କ ଆଉ ଗ ରଶ୍ମି। ତାହେଲେ କୋଣ କାହାକୁ କୁହାଯାଏ? ଲକ୍ଷ୍ୟ, ଏଠି ଗୋଟେ କୋଣ ସୃଷ୍ଟି ହଉଛି ନା ନାଇଁ? ଏଠି ଗୋଟେ କୋଣ ସୃଷ୍ଟି ହଉଛି। କୋଣ ଗୋଟେ ସୃଷ୍ଟି ହେଲା। ପିଲାମାନେ, କୋଣ କାହାକୁ କୁହାଯାଏ ରେ? ନା, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ଵାରା, ଦୁଇଟି ଭିନ୍ନ ରଶ୍ମି ଦ୍ଵାରା, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ଵାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହାକୁ ଆମେ କୋଣ କୁହାଯାଏ। ଏକ ମୂଳ ବିନ୍ଦୁ ବିଶିଷ୍ଟ, ଗୋଟେ ମୂଳ ବିନ୍ଦୁ, ଗୋଟିଏ ମୂଳ ବିନ୍ଦୁ କ। ବୁଝିପାରିଲ? କ ଆଉ ଗ ଗୋଟେ ରଶ୍ମି, କ ଆଉ ଖ ଗୋଟାଏ ରଶ୍ମି। ଏକ ମୂଳ ବିନ୍ଦୁ ଦ୍ଵାରା ଦୁଇଟି ଭିନ୍ନ ରଶ୍ମି ଦ୍ଵାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାକୁ କୋଣ କୁହାଯାଏ। ଏଇ କୋଣର ନାମ ଗ କ ଘ। କୋଣର ନାମ କଣ ରେ? ଗ, କ ଆଉ ଖ। ଏ କୋଣର ନାମ ଗ କ ଖ। କୋଣର ସାଙ୍କେତିକ ଚିହ୍ନ କେମିତି? ଏମିତି। କୋଣର ସାଙ୍କେତିକ ଚିହ୍ନ ଏମିତି ହେଲା। ତାକୁ ଆମେ ଗ ଖ, ଗ କ ଖ କୋଣ ବୋଲିକି କହୁ। ଆମେ ରେଖାଖଣ୍ଡ ମାପିବା ପାଇଁ ସ୍କେଲ ବ୍ୟବହାର କଲୁ, ବକ୍ରରେଖା ମାପିବା ପାଇଁ ସ୍କେଲ ଆଉ ସୂତା ବ୍ୟବହାର କଲୁ। ସେମିତି କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। କୋଣର ପରିମାଣ ମାପିବା ପାଇଁ ଆମେ କଣ ବ୍ୟବହାର କରିବା? ପ୍ରୋଟ୍ରାକ୍ଟର ବ୍ୟବହାର କରିବା, ଯୋଉଟା ତମ ଜ୍ୟାମିତି ବାକ୍ସରେ ଅଛି। ହେଲା, ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ଆମେ ମାପି ପାରିବା। ଏଇ ସେଇ କୋଣର ପରିମାଣ ମାପିବା ପାଇଁ ଆମକୁ ତାକୁ ଯେଉଁଭଳି ରେଖାଖଣ୍ଡର ପରିମାଣ ମାପିବା ପାଇଁ ଆମେ ସେମି ଏକକରେ ପ୍ରକାଶ କରୁଥିଲେ, ସେଇଭଳିଆ କୋଣର ପରିମାଣର ମାପିବା ପାଇଁ ତାକୁ ଆମେ ଡିଗ୍ରୀ ଏକକରେ ପ୍ରକାଶ କରିବା। ୟା ଭିତରେ ଲକ୍ଷ୍ୟ କର, ତମ ଶୂନ ପାଖରୁ 180 ପର୍ଯ୍ୟନ୍ତ ଡିଗ୍ରୀ ଅଛି, ଆଉ ଏପଟୁ ମଧ୍ୟ ଶୂନ ପାଖରୁ 180 ପର୍ଯ୍ୟନ୍ତ ଡିଗ୍ରୀ ଅଛି। ମାନେ ରେଖାଖଣ୍ଡର, ତାହେଲେ କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରୁ। ଆସ ଟିକେ ପ୍ରୋଟ୍ରାକ୍ଟର ବିଷୟରେ ଜାଣିନେବା। ପିଲାମାନେ, ପ୍ରୋଟ୍ରାକ୍ଟରକୁ ଚିହ୍ନିଲ, ପ୍ରୋଟ୍ରାକ୍ଟର ଡିଗ୍ରୀ ମାପକୁ ମଧ୍ୟ ଚିହ୍ନିଲ। ଏବେ ଆସ, ତୁମ ପୁସ୍ତକରେ ଥିବା ତିନିଟି କୋଣକୁ ଆମେ ଟିକେ ଚର୍ଚ୍ଚା କରିବା। ଦେଖ, ପ୍ରଥମ କୋଣ ସୂକ୍ଷ୍ମ କୋଣ। ପ୍ରଥମ କୋଣ ଦେଖ, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ରେ? ଏଇ ସୂକ୍ଷ୍ମ କୋଣକୁ ତମେ ଚତୁର୍ଥ ଶ୍ରେଣୀର ସାନ କୋଣ ବୋଲି ପଢିଥିଲ। ହେଲା, ଏଇ ସୂକ୍ଷ୍ମ କୋଣକୁ ଚତୁର୍ଥ ଶ୍ରେଣୀର ସାନ କୋଣ ବୋଲି ପଢିଥିଲ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ରେ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ। 90 ଡିଗ୍ରୀ। ଦେଖ, ପ୍ରୋଟ୍ରାକ୍ଟର ଲକ୍ଷ୍ୟ କର, ତମ ପ୍ରୋଟ୍ରାକ୍ଟର ଅଛି। 90 ଡିଗ୍ରୀରୁ କମ ଯୋଉଟା, ସେଇଟାକୁ ସୂକ୍ଷ୍ମ କୋଣ ବୋଲିକି କହୁ। ହେଲା, ସେଇ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁ। 90 ଡିଗ୍ରୀରୁ କମ, ମନେ ରହିଲା? ମନେ ରଖେଇଲା ପିଲାମାନେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ, ତାକୁ ସୂକ୍ଷ୍ମ କୋଣ ବୋଲି କହୁ। ଆଉ ସମକୋଣ କାହାକୁ କୁହାଯାଏ ରେ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ। ସବୁବେଳେ କୋଣ ଯେମିତି ଏମିତି ହଉଥିବ, 90 ଡିଗ୍ରୀ ଥିବ। ବୁଝିପାରିଲ? 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କହୁ। ମନେ ହେଲା? ତାପରେ ସ୍ଥୂଳ କୋଣ କାହାକୁ କୁହାଯାଏ ରେ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। ମନେ ହେଲା? 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାହାକୁ ସ୍ଥୂଳ କୋଣ କୋଣ ବୋଲିକି କହୁ। ଏଇ ସ୍ଥୂଳ କୋଣକୁ ତମେ ଚତୁର୍ଥ ଶ୍ରେଣୀରେ ବଡ କୋଣ ବୋଲିକି ପଢିଥିଲ। ମନେ ରହିଲା? ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ ବିଷୟରେ ଜାଣିଲ। ଭଲ ଭାବେ ଧ୍ୟାନ ଦିଅ। ମୁଁ ମୋବାଇଲ ସ୍କ୍ରିନରେ ଆପଣ ତମେ ମାନେ ଦେଖିପାରୁଥିବ କିପରି ମୁଁ କୋଣକୁ ମାପୁଛି, କୋଣ ଅଙ୍କନ କରୁଛି, କୋଣକୁ ମାପୁଛି। ଲକ୍ଷ୍ୟ କର ପିଲାମାନେ, ପ୍ରୋଟ୍ରାକ୍ଟରଟିକୁ ଲକ୍ଷ୍ୟ କର। ଦେଖ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଓ ପ୍ରୋଟ୍ରାକ୍ଟରର ଆଧାର ରେଖା। ତାପରେ ଯେଉଁ ଲାଲି ଗାର ଦେଇ ତୀର ଚିହ୍ନ ଦେଲି, ସେଟା ଉପରେ ଯେଉଁ ଲେଖା ହେଇଛି 0ରୁ 180 ଡିଗ୍ରୀ। ତାପରେ ଯେଉଁ ନୀଳ ଗାର ଦେଇକି ସୂଚିତ କଲି, ସେଟା 0ରୁ 180 ଡିଗ୍ରୀ ଭିତରେ ଅଛି। ହେଲା, ତାପରେ ଏ ସର୍ବମୋଟ 180 ଡିଗ୍ରୀ ପ୍ରୋଟ୍ରାକ୍ଟର। ହେଲା, ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପିବା। ପ୍ରଥମେ ଆମେ କୋଣ ଗୋଟେ ଅଙ୍କନ କଲେ। ଏଇ କୋଣକୁ ଆମେ ମାପିବା, ଏଇ କୋଣ କେତେ ଡିଗ୍ରୀ, ଏ କୋଣର ପରିମାଣ କେତେ। ତାହେଲେ ଆମେ ପ୍ରୋଟ୍ରାକ୍ଟରଟି ଆଣିବା। ପ୍ରୋଟ୍ରାକ୍ଟର ଆଣି କୋଣର ମୂଳ ବିନ୍ଦୁ ସହ କୋଣର ଆଧାର ରେଖା ସହ ପ୍ରଟ୍ରାକ୍ଟର ଆଧାର ରେଖାକୁ ମିଶାଇବା। ଏଇଟା ମେନ୍ କଥା, ମୂଳ ଜିନିଷ ସେଇଟା। ଏଇଟା ଯଦି ଆମେ ଧ୍ୟାନ ସହକାରେ ନ କରିବା, ତାହେଲେ ଆମେ କୋଣର ମାପ ଆମେ ଭୁଲ କରିବା। ଦେଖ, କେଉଁଠି କେଉଁଠି ପହଞ୍ଚିଲା ଯାଇକି? ଏଇଟା 40 ଡିଗ୍ରୀରେ ପହଞ୍ଚିଲା। ତାହେଲେ ଏଇଟା ଆମେ କେତେ ଡିଗ୍ରୀର କୋଣ ପରିମାଣ କାଟିଲେ? 40 ଡିଗ୍ରୀ। ଉପରେ କିନ୍ତୁ 140 ଡିଗ୍ରୀ ରେଡ଼୍ର ଅଛି, କିନ୍ତୁ 140 ଡିଗ୍ରୀ ହେବ ନାହିଁ, କାରଣ ଆମର ଏଇଟା ସାନ କୋଣ। ସାନ ମାନେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଯେହେତୁ ଏଇଟା ହେଲା, ଏଇଟା ଆଧାର ରେଖା ସହ ମିଳିତ ହେଇଛି ଏଠି, ତାହେଲେ ଏଇଟା 40 ଡିଗ୍ରୀ। ଯଦି ଆମେ ଆଧାର ରେଖା ବାମ ପଟୁ ରଖିଥାନ୍ତେ, ତାହେଲେ ଏଇଟା 140 ଡିଗ୍ରୀ ହେଇଥାନ୍ତା, ବଡ଼ କୋଣ ସୃଷ୍ଟି ହେଇଥାନ୍ତା ଆଉ 140 ଡିଗ୍ରୀ ହୋଇଥାନ୍ତା। କୋଣ ମାପିବା ବେଳେ ସବୁବେଳେ ଲକ୍ଷ୍ୟ କରିବା, କୋଣର ମୂଳ ବିନ୍ଦୁ ଓ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହ ଯେମିତି ସଂଯୋଗ ହେବ ଆଉ ଆଧାର ରେଖା ଯେମିତି ଆମକୁ ଦେଖା ନଯିବ, ପୁରା ଯେମିତି ସଂଯୋଗ ହେଇକି ରହିବ। ତାପରେ ଆମେ କୋଣର ସଠିକ୍ ପରିମାଣଟା ମାପି ପାରିବା। ପିଲାମାନେ, ପ୍ରଟ୍ରାକ୍ଟରର କୋଣ ମାପିବା ବିଷୟରେ ଜାଣିଲେ। ଏବେ ଆସ, ଆମେ କିପରି କୋଣ ଅଙ୍କନ କରିପାରିବା। କେଉଁଥିରେ ନା ସ୍କେଲ, ପ୍ରଟ୍ରାକ୍ଟର ଆଉ ପେନସିଲ ସହିତ। ମୁଁ ତ କଳା ପଟା ୟୁଜ କରୁଛି, ପେନସିଲ ରଖୁଛି, ଏଇ ଚଖଡିରେ ତୁମମାନଙ୍କୁ କହୁଛି। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ବର୍ତ୍ତମାନ ଗୋଟେ ରଶ୍ମି ଅଙ୍କନ କରିବା। ଲକ୍ଷ୍ୟ କର, ଆମେ ଗୋଟେ ରଶ୍ମି ଅଙ୍କନ କଲେ, ତାର ନାଁ ଦେଲେ କଣ? କ। ମନେ ହେଲା? କ ହଉଛି ମୂଳ ବିନ୍ଦୁ। ସେଠି ଲକ୍ଷ୍ୟ କର, ପ୍ରଟ୍ରାକ୍ଟର ମଧ୍ୟ ମୂଳ ବିନ୍ଦୁ ତମକୁ କଣ ଚିହ୍ନେଇଛି? କେନ୍ଦ୍ର ବିନ୍ଦୁ ଯୋଉଟା, ସେଇ କେନ୍ଦ୍ର ବିନ୍ଦୁ, ପ୍ରଟ୍ରାକ୍ଟର କେନ୍ଦ୍ର ବିନ୍ଦୁ ଆଉ ଏ ରଶ୍ମି ଦିଅର ଆଧାର ରେଖା ସିଧା ହେଇକି ରହିବ। ଏଇଭଳିଆ ପୁରା ସିଧା ହେଇକି ରହିଲା ପରେ ମୂଳ ବିନ୍ଦୁ ସହିତ ଲକ୍ଷ୍ୟ କର, ତାପରେ କଣ କରିବା? ଧର ଆମେ ଗୋଟେ 40 ଡିଗ୍ରୀ କୋଣ ଅଙ୍କନ କରିବା। ସେଇ 40 ପାଖରେ କଣ କରିବା? ବିନ୍ଦୁଟିଏ ଦବା। ସେଇ ବିନ୍ଦୁର ନାମ କଣ ଦବାର ନା ଗ ବୋଲି ଦବା। ବର୍ତ୍ତମାନ କ ଠାରୁ ଗ ପର୍ଯ୍ୟନ୍ତ, ଯୋଉ କ ଠାରୁ ଗ ବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ରଶ୍ମି ଦ୍ୱାରା ଆମେ କଣ କରିବା? ତାକୁ ସଂଯୋଗ କରିଦବା। ବୁଝିପାରିଲ? ବର୍ତ୍ତମାନ କ ଠାରୁ ଆମେ ଗ ଠା ଗ ପଦ ଗ ବିନ୍ଦୁକୁ ଗୋଟିଏ ରଶ୍ମି ଦ୍ୱାରା ଆମେ ତାକୁ ସଂଯୋଗ କଲେ, ଯୋଉ ରେଖା, ଯୋଉ କୋଣଟି ପାଇଲେ, ଗ କ ଖ କୋଣ, ଗ ଖ ଗ କ ଖ କୋଣ କେତେ ଡିଗ୍ରୀ ହେଲା ନା? ନା 40 ଡିଗ୍ରୀ କୋଣ ଆମେ ଅଙ୍କନ କଲେ। ଲକ୍ଷ୍ୟ କରିପାରିଲ? କୋଣର ମାପ, କୋଣ ଅଙ୍କନ ବିଷୟରେ ଜାଣିଲ। ଏଇ ସମ୍ପର୍କିତ ମୁଁ କିଛି ପ୍ରଶ୍ନ ଦେଉଛି, ତୁମେ ତାକୁ ଧ୍ୟାନର ସହ କରିବ ଆଉ କୋଣ ଅଙ୍କନ